ଜୀବନ ଆଉ ଯୌବନ ଭିତରେ ସମୟ ଗଡ଼ି ଗଡ଼ି ଚାଲିଥାଏ। ସମୟ କାହାକୁ ଅପେକ୍ଷା କରେ ନାହିଁ, ଆଉ ଯୌବନ ଧୀରେ ଧୀରେ ଜୀବନକୁ ଧକ୍କା ମାରି ମାରି ଚାଲିଥାଏ। କାହା ଜୀବନରେ ଆମେ ନିଜର ମୂଲ୍ୟକୁ ଖୋଜୁ ଖୋଜୁ କେତେବେଳେ ଯେ ତାଙ୍କ ପାଇଁ ମୂଲ୍ୟହୀନ ହୋଇପଡ଼ୁ, ସେ କଥା ଆମକୁ ଅଜଣା ହୋଇଥାଏ। ଯେମିତି ଗଛରେ ପତ୍ର ପୁରୁଣା ହେଲେ ଗଛ ତାକୁ ତଳେ ପକାଇ ଦେଇଥାଏ, ସେମିତି ସମ୍ପର୍କ ପୁରୁଣା ହେଲେ ମଣିଷ ତାକୁ ପାଦରେ ଏଡ଼େଇ ଦେଇଥାଏ। ଜୀବନରେ ଘଟିଥିବା କିଛି ଦୁଃଖ ବିପଦ ସମୟରେ ଜଣେ ଜଣେ ଉତ୍ତମ ନିରୀକ୍ଷକ ଆଉ ପରୀକ୍ଷକ ହୋଇ ଆସିଥାନ୍ତି ତୁମ ପରିସ୍ଥିତିକୁ ଦେଖି ନିରୀକ୍ଷା ଆଉ ପରୀକ୍ଷା କରିବା ପାଇଁ। ଅନେକ ଆଘାତ ଦିଅନ୍ତି ସତ, ହେଲେ ଫଳ ଦେଇ ଜଣେଇ ବି ଦିଅନ୍ତି ତୁମର ପ୍ରାପ୍ୟ କେତେ, ତୁମର ନିଜର କିଏ, ତୁମର ଆପଣାର କିଏ, ଆଉ ତୁମର ସମ୍ପତ୍ତି କ'ଣ। ଗମ୍ଭୀର ଭାବରେ କହି ଚାଲିଯାଆନ୍ତି। ଯେତେ କଷ୍ଟ ସହିବ ସେତେ ମଣିଷକୁ ପାଖରେ ପାଇବ, ଆଉ ଜାଣିପାରିବ କିଏ ତୁମର ପାଖରେ ଆଉ କିଏ ଅତି ଆପଣାରେ ଥାଏ। ସବୁ ହରାଇବା ପୂର୍ବରୁ ତୁମେ ନିଜେ ନିଜକୁ ଖୋଜ। ତୁମ ନିଜ ଭିତରେ ଦେଖ, ଭୁଲିଯାଅ ତୁମେ କ'ଣ, ଭଲ ପାଅ ନିଜକୁ। ମାୟାରେ ଡୁବି ରୁହ, କିନ୍ତୁ ମାୟାରେ ରୁହ ନାହିଁ। ଭୋଗରେ ଡୁବି ରୁହ, କିନ୍ତୁ ଭୋଗୀ ହୁଅ ନାହିଁ। ସଫଳ ହେବା ପାଇଁ ଆଗେ ଏକା ଚାଲିବାକୁ ପଡ଼ିଥାଏ, ଆଉ ଜୀବନରେ ଆଗକୁ ବଢ଼ିବାକୁ ଅଛି ତ ନିଜ କର୍ମକୁ ସମ୍ମାନ ଦେବାକୁ ପଡ଼ିଥାଏ। ସବୁ ଶବ୍ଦର ଅର୍ଥ ମିଳିଥାଏ, ହେଲେ ଜୀବନ ଅର୍ଥ ଜୀବନକୁ ଜିଇଁବାରେ ହିଁ ଥାଏ। ଧନ୍ୟବାଦ।